ଅନିୟନ୍ତାଙ୍କ ରଥ ନିର୍ମାଣ ପାଇଁ ଅଭାବ ରଥ କାଠ। ରଥ ନିର୍ମାଣ ପାଇଁ ଦାତାଙ୍କ ବାରିରୁ ରଥ କାଠ ଦାନ ଉପରେ ନିର୍ଭର। ରାଜ୍ୟ ସରକାର ରଥ କାଠ ଅଭାବ ପୂରଣ ପାଇଁ କରିପାରିଲେନି। ମାଟି କାମୁଡ଼ି ପଡ଼ିଛି କୋଟି କୋଟି ଖର୍ଚ୍ଚ ବ୍ୟୟରେ ଜଗନ୍ନାଥ ବନୀକରଣ ପ୍ରକଳ୍ପ। ଅଚଳାଚଳ ସମ୍ପତ୍ତିର ମାଲିକ ବିଶ୍ୱ ନିୟନ୍ତା ମହାପ୍ରଭୁ ଜଗନ୍ନାଥ। ତାଙ୍କ ରଥଯାତ୍ରା ବିଶ୍ୱର ସବୁଠାରୁ ବଡ଼ ଯାତ୍ରା। ରଥଯାତ୍ରା ପାଇଁ ପ୍ରତିବର୍ଷ ଆବଶ୍ୟକ 900 ପାଖାପାଖି କାଠ। ହେଲେ ଯେତିକି ସଂଖ୍ୟାରେ କାଠ ଆବଶ୍ୟକ ସେତକ ପୂରଣ ପାଇଁ ଦାତାଙ୍କ ବାରିରୁ ଗଛ ଦାନ ଉପରେ ଏବେ ନିର୍ଭରଶୀଳ ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର। 24 ବର୍ଷ ସରକାରରେ ରହି ଜଗନ୍ନାଥଙ୍କ ନାମରେ ରାଜନୀତି କରୁଛନ୍ତି ସରକାର, ହେଲେ ଏଯାଏଁ ବି କରିପାରିଲେନି ଉପଯୁକ୍ତ ବନୀକରଣ। ରଥ ନିର୍ମାଣ ପାଇଁ ଦାନ କାଠକୁ ଅପେକ୍ଷା କରିବା କେତେ ଦିନ ଯାଏଁ ସମ୍ଭବ? ବନ ବିଭାଗ ଅଧିକାରୀଙ୍କ ସ୍ପଷ୍ଟୀକରଣ ଅନୁଯାୟୀ ବନ ପ୍ରକଳ୍ପ ଅନ୍ତର୍ଗତ ଗଛ ଲାଗିଛି, ତାହା ପୁଣି ଉପଯୁକ୍ତ ଅର୍ଥାତ୍ 6 ଫୁଟ ଗୋଲେଇ ଓ 40 ଫୁଟ ଲମ୍ବ ହେବାକୁ 70 ବର୍ଷ ଲାଗିଯିବ। ସେବେ ଯାଏଁ କ'ଣ ମଗା ଜଚାରେ ଚାଲିବ ରଥ ନିର୍ମାଣ? ଆଗାମୀ 20 ବର୍ଷ ଯାଏଁ କାଠ ମିଳିଯିବ ବୋଲି ବି ସେ ପ୍ରତିକ୍ରିୟା ରଖିଛନ୍ତି। ଏସବୁ ବର୍ତ୍ତମାନ ଫାଶୀ କାଠ କଟା ଚାଲିଛି, ଏ ଦିନେ ଦୁଇ ଦିନ ମଧ୍ୟରେ ମଧ୍ୟ ଫାଶୀ କାଠ ଆସି ପହଞ୍ଚିଯିବ ଏବଂ ମହାପ୍ରଭୁଙ୍କ ରଥ ନିର୍ମାଣ କରାଯିବ। ଅକ୍ଷୟ ତୃତୀୟ ଦିନ ଠାରୁ ଆରମ୍ଭ କରାଯିବ। ଦେଖନ୍ତୁ, ଜଗନ୍ନାଥଙ୍କ ଜିନିଷ ଫାଶୀ ଗଛ ଯେମିତି ହେଲେ ରଥ ପାଇଁ ସେ ଯେଉଁଠୁ ହେଲେ କଲେକ୍ସନ୍ ହେଇକି ମିଳିବ ଆସିବ, କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ଆମର ଯାହା କାଠ ବେଶୀ ଆସୁଛି ସବୁ ଡୋନେସନ୍ରେ ଆସୁଛି, ଯେଉଁମାନଙ୍କର ବାରି ବଗିଚାରେ ସବୁ ଅଛି ସେ କାଠ ଅଛି। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ସେମିତି କାଠ ଆମେ ବେଶୀ ଯେଉଁ ଆମେ ଦେଖିବାକୁ ପାଉନୁ, କିନ୍ତୁ ବେଶୀ ଆସୁଛି ଦାନ କାଠ ଗୁଡ଼ାକ। ଆଉ ଯେଉଁଗୁଡ଼ାକ ସବୁ ଗଛ ଆମର ଲାଗିଛି ସେ ଗଛ ଉପଯୁକ୍ତ ହେଇନି, ସେ ଆଉ କିଛି ବର୍ଷ ଗଲେ ସେ ସବୁ ଉପଯୁକ୍ତ ହେବ ଏବଂ ଆସିବ। ଚଳିତ ବର୍ଷ ଏଯାବତ୍ ବି ରଥଖଡ଼ାରେ ପହଞ୍ଚି ପାରିନି ଫାଶୀ କାଠ। ଗୟଳ ଓ ଦଣ୍ଡା ପାଇଁ ଆବଶ୍ୟକ ଧୌରା ଓ ଅସନ କାଠ ରଥଖଳାରେ ପହଞ୍ଚିଥିବା ବେଳେ ତୁମ୍ବ ପାଇଁ ଆବଶ୍ୟକ ଫାଶୀ କାଠ ପାଇଁ ଦାତା ଯୋଗାଡ଼ ହୋଇଛନ୍ତି। ରଥ କାଠ ପାଇଁ ପ୍ରତ୍ୟେକ ବର୍ଷ 900 ପାଖାପାଖି କାଠର ଆବଶ୍ୟକତା ରହିଥାଏ। ହେଲେ ଶ୍ରୀମନ୍ଦିର ପ୍ରଶାସନ 70 ବର୍ଷ ତଳୁ ଶ୍ରୀମନ୍ଦିର ଦାୟିତ୍ୱ ନେଇଥିବା ବେଳେ ଉପଯୁକ୍ତ ବନୀକରଣ କରିବା ପଦକ୍ଷେପକୁ ମନ ବଳାଇ ପାରିନାହିଁ କାହିଁକି ବୋଲି ପ୍ରଶ୍ନ ଉଠିଛି। ତେବେ 2000 ମସିହାରୁ କ୍ରମେ ଚାଲି ଆସୁଥିବା ଜଗନ୍ନାଥ ବନ ପ୍ରକଳ୍ପ ବି ବିଭିନ୍ନ ଜିଲ୍ଲାରେ ମାଟି କାମୁଡ଼ି ପଡ଼ିଛି। କୋଟି କୋଟି ଖର୍ଚ୍ଚ ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପ ଏଯାବତ୍ କାଠ ଅଭାବ ପୂରଣ ପାଇଁ କୌଣସି ଆଶା ସଞ୍ଚାର କରିପାରିନାହିଁ। 24 ବର୍ଷର ସ୍ଥିର ସରକାର ବି ଏ ଦିଗରେ ନିଷ୍ପତ୍ତି ନେବାରେ ବିଫଳ। ତାହେଲେ 55 ମସିହାରୁ ଆଜି ପୂର୍ତ୍ତିରେ ଦୀର୍ଘ ଦିନ ହେଇଗଲାଣି, ଆପଣମାନେ 70-80 ବର୍ଷ ହେଇଗଲାଣି, ୟା ଭିତରେ ସେମାନେ ବନୀକରଣ କରିପାରିଲେ ନାହିଁ। ଏବଂ ଆପଣମାନଙ୍କ ମନେ ଥିବ ମଝିରେ ସେମାନେ ବନୀକରଣ କଲେ, ଯେଉଁଠି ଯେଉଁଠି କଲେ, ଜାଗା ନିରୂପଣ କଲେ କଲେ, ଜାଗା ନିରୂପଣରେ ଖର୍ଚ୍ଚ କଲେ, ସେଠି ଯାଇକି ଗଛ ପୋତିଲେ ପଇସା ଖର୍ଚ୍ଚ କଲେ, ତାକୁ ବାଡ଼ ବାନ୍ଧିକି ତାକୁ ରଖିବା ପାଇଁ ମଧ୍ୟ ଖର୍ଚ୍ଚ କଲେ, କିନ୍ତୁ ପ୍ରକୃତ ଯତ୍ନ ସେମାନେ ନେଲେ ନାହିଁ, ସେ ବି ଧ୍ୱଂସ ପାଇଗଲା। ପ୍ରଶାସନ କହୁଛି, ମନ୍ଦିର କହୁଛି, ମୋ ପାଖେ ଲକ୍ଷ ଲକ୍ଷ କୋଟି ଥୁଆ ହେଇଛି, ମୁଁ ରଥଯାତ୍ରା କରିବି। ରଥଯାତ୍ରା କରିବା ପାଇଁ 1500-2000 ଗଛ ଲଗାଇବ ପ୍ରତ୍ୟେକ ବର୍ଷ, ଯଦି ସେତିକି ମୁଁ କହୁଛି 1-2 ଲକ୍ଷ ଗଛ ଲଗା ହେବ ପ୍ରତ୍ୟେକ ବର୍ଷ ବା ପ୍ରତ୍ୟେକ ଇଏରେ, ତାହେଲେ 15-20 ବର୍ଷ ବେଳକୁ ସେତିକି ଗଛ ଯାହା ଆବଶ୍ୟକତା ଅଛି କାଟିବା ପାଇଁ, ତାହେଲେ ଏ ଯେଉଁ ରଥ ପାଇଁ ତାହା ହେଇପାରନ୍ତା। ସେ ଗଛ ଲଗା ହେଉନି ଏବଂ ବନୀକରଣ ନାଁରେ ହର୍ଲୁଟ୍ ଚାଲିଛି। ଅନ୍ୟାନ୍ୟ ଗଛ ପାଇଁ ସେ ସାରା ରାଜ୍ୟରେ ବିଭିନ୍ନ ଜାଗାରେ ଫାଶୀ କାଠ ପାଇଁ ବିଭିନ୍ନ ଜାଗାରୁ ସେ ମାଗିଛନ୍ତି ଏବଂ ଡୋନେସନ୍ ଆଣିବା ପାଇଁ, ଏବଂ ସମସ୍ତ ଦାତା ବି ଆଗ୍ରହର ସହିତ ତାକୁ ଦେଉଛନ୍ତି। ତେଣୁକରି ଯାହା ବି ହେଉ, ଆମେ ଆଶା କରୁଛୁ ନିଶ୍ଚିତ ଯେ ଏଇନେ ବର୍ତ୍ତମାନ ଅପେକ୍ଷାପକ୍ଷେ 20-25 ବର୍ଷ ହେଲା ପର୍ଯ୍ୟନ୍ତ କୌଣସି ପ୍ରକାର କାଠର ଅଭାବ ରହିବ ନାହିଁ ବୋଲି ଆମ ପାଖରେ ଯେତିକି ଖାବ। 24 ବର୍ଷ ଶାସନ କାଳ ଭିତରେ ମହାପ୍ରଭୁଙ୍କ ନାମ ନେଇ ଶାସନ କରୁଥିବା ବିଜେଡି ଦଳ ଯଦି ବନୀକରଣ ପ୍ରକଳ୍ପକୁ ଉପଯୁକ୍ତ ଭାବରେ ଚଳାଇ ଆସିଥାନ୍ତା, ତେବେ ଏତେ ବେଳକୁ ରଥ କାଠ ଅଭାବ ପୂରଣ ପାଇଁ ନୂଆ ଆଶା ସଞ୍ଚାର ହୁଅନ୍ତାଣି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିକ୍ରମଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
टीएससी गुरुकुल गोठपाटन भुवनेश्वर। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।